ହାଇ ଗାଇସ୍, ସ୍ୱାଗତ କରୁଛି ମୋର ଡେ ୱାନ୍ ମିନି ବ୍ଲଗ୍କୁ। ଆମେ ବାହାରି ପଡ଼ିଲୁ, ଭାଇ ଭଉଣୀ ଚାରିଜଣ ବାହାରି ପଡ଼ିଲୁ ଶାଗ ତୋଳିବାକୁ। ତାପରେ ବାଟରେ ଗଲାବେଳକୁ ମୁଁ ତ ପଚାରୁଥାଏ କେଉଁ ପଟେ ଯିବା, ସେ କହୁଥାଏ ଏପଟ ବାଟ ଯିବା। ତାପରେ ଗଲାବେଳକୁ ତାପରେ ଗୋଟେ ପୋଲ ପାର ହେଇକି ଯିବାର ଥିଲା। ପୋଲ ପାର ହେଇକି ଗଲି। ତାପରେ ଗଲାବେଳକୁ ସେ ମୋତେ କହୁଥାଏ, ଦେଇ, କେଉଁ ପଟେ ଯିବା? ମୁଁ କହିଲି, କେଉଁ ପଟେ ଚାଲ, ବିଲ ଯୋଉଠି ଦେଖିବା ସେଇଠି ମାଡ଼ିଯିବା। ତାପରେ ଗଲାବେଳକୁ ତାପରେ ଫୁଲ ଗଛଟିଏ ସହିତ ଫଟୋ ଉଠେଇକି ତାପରେ ପଳେଇଲି। ଗଲାବେଳକୁ ଶାଗ, ଛୋଟ ଛୋଟ ଶାଗ, କିନ୍ତୁ ଫୁଲ ହେଇଗଲାନି ଶାଗ। ମୁଁ ବି ତୋଳିଦେଲି, ତାପରେ ସେ ବି ତୋଳୁଥାଏ, ତାପରେ ସିଏ ଭାଇ ଦୁଇ ଜଣ ସିଏ ବି ତୋଳୁଥାନ୍ତି। ସମସ୍ତେ ନାଗି ପାତି ସବୁ ତୋଳି ପକେଇଲୁ। ତାପରେ ଦେଖିପାରୁଥିବ କେଡ଼େ କେଡ଼େ ଶାଗ। ତାପରେ ତାର ବି ଫୁଲ ହେଇଗଲାନି। ତାପରେ ଇଏ ତାର ଶାଗ ତୋଳିକି ମୋତେ କହୁଥାଏ, ଦେଇ, ମୋର ସରିଗଲା, ମୁଁ ଆଉ ତୋଳି ପାରିବି ନା। ତାପରେ ସେ ଆଣିକି ମୋତେ ସବୁ ଦେଇ ଦେଇଥାଏ ଶାଗ। ମୁଁ ମୋର ଜରିରେ ପୁରେଇ ଦିଏ। ମୁଁ ଆକୁ ସବୁ ଘରକୁ ନେଇକି ଯିବି। ଇଏ ତାର ପୁରା ଥକିଗଲାନି, କାହିଁକିନା ଖରା ଜୋର ହେଉଛି। ଇଏ ତାର ବୁଲି ବୁଲି ତାର ଶାଗ ତୋଳୁଛି। ଶାଗ ତୋଳି ସାରିଲା ପରେ ତାପରେ ସେ ତାର କହୁଥାଏ, ଆଉ ଦେଇ, ଖରା ହେଲାଣି, ପଳେଇଯିବ। ଇଏ ପୁରା ଥକି ଯାଇଛି, ଇଏ ତାର ଶୋଇ ପଡ଼ିଲା। ତାପରେ ମୁଁ କହିଲି, ଚାଲ ଯିବା, ଲେଟ୍ ହେଲାଣି, ତାପରେ ମୁଁ ବି ଗାଁକୁ ଟିକେ ଯିବି। ତାପରେ ସିଏ ବି ଶାଗ ତୋଳିଦେଲା। ତୋଳି ସାରିଲା ପରେ ତାପରେ ଫୁଲ ଗଛର ଗୋଟେ ଫୁଲ ଆଣିକି ସମସ୍ତେ ମୁଣ୍ଡରେ ଦେଇଦେଲୁ। ମୁଣ୍ଡ ଦେଇ ସାରିଲା ପରେ ମୁଁ ମୋର ଚାଲିଲି। ସେ କହୁଥାଏ, ଦେଇ, ଦେଖା, ମୁଁ ଫୁଲ ଦେଇଦେବି ତୋ ମୁଣ୍ଡରେ। ତାପରେ ସମସ୍ତେ ଫୁଲ ଗେଞ୍ଜି ସାରିକି ତାପରେ ମୋ ମୁଣ୍ଡରେ ବି ଗେଞ୍ଜିଥିଲେ। ମୁଁ କହିଲି, ହଉ ଚାଲ।